ନମସ୍କାର। ଉଚ୍ଚାରଣ ବନାମ ଆଚରଣର ଆଜି ତୃତୀୟ ଅଧ୍ୟାୟ ପୁଣି ଆପଣମାନଙ୍କ ପାଖକୁ ଆସିଛି। ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ ସେଭେନ୍, ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ ସେଭେନ୍। ସେଇ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏନରିଚିଂ ୟୁଥ୍ ପାୱାର। ଏନରିଚିଂ ହେବ କେମିତି ଯଦି ମୁଁ ନିଜର ଲାପ୍ସେସ୍ ନ ଜାଣିବି, ମିଷ୍ଟେକ୍ ନ ଜାଣିବି, କାହିଁକି ମୋତେ ଲୋକମାନେ ଭୁଲ ବୁଝୁଛନ୍ତି, ମୋ କଥା ଆଉ କାମ ଭିତରେ କାହିଁକି ଏତେ ଗ୍ୟାପ୍ ରହୁଛି, ଯଦି ମୁଁ ନିଜେ ନ ବୁଝିବି କିଏ ମୋତେ ବୁଝେଇ ଦେବ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ, ମୋତେ ଯେତେ ମାଠିବୁ ମାଠ ମୁଁ ସେଇ ଦରପଡ଼ା କାଠ। ତେଣୁ କ'ଣ ହେଲେ ମୋର କଥାଟା କାମ ଏକ ହେବ, ଇଫେକ୍ଟିଭ୍ କାମ ହେବ, ଆସନ୍ତୁ ଆଲୋଚନା କରିବା। ଆମର ଏଇ ଯେଉଁ ବିଷୟବସ୍ତୁ ଯେ କଥା ଆଉ କାମ, ଉଚ୍ଚାରଣ ବନାମ ଆଚରଣର ଦୁଇଟା ଅଧ୍ୟାୟ ଆପଣ ଦେଖିଛନ୍ତି, ଆଜି ତୃତୀୟ ଅଧ୍ୟାୟ। ବହୁତ ପ୍ରଶ୍ନ ତା ଉପରେ ଆସିଛି, କାରଣ ଏଇଟା ଆମ ପ୍ରତ୍ୟେକ ଦିନ ଆମ ଜୀବନରେ ଘଟୁଛି, ପ୍ରତ୍ୟେକ ଦିନ ଘଟୁଛି, ସକାଳରୁ ଆରମ୍ଭ କରି ସଞ୍ଜ ଯାଏ ପ୍ରତ୍ୟେକ ସମ୍ପର୍କରେ, ସମ୍ପର୍କ ସ୍ୱାମୀ ସ୍ତ୍ରୀ, ବାପା ପୁଅ, ମା ଝିଅ, ଭାଇ ଭଉଣୀ, ସାଙ୍ଗ, ଅଫିସ, ସବୁଠି କଥା, ମୁହଁ ଖୋଲିଲେ କଥା, କିନ୍ତୁ କାମ କାହିଁ? କାମ ନହେଲେ ଆରମ୍ଭ ହେଲା, ଆଲୋଚନା ନୁହଁ, ଯୁକ୍ତିତର୍କ, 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 ଯୁକ୍ତିତର୍କରେ ସମ୍ପର୍କ ଗଲା, ସେଇ କଥା, ସେଇ କଥା, ସେଇ କାମ, କିନ୍ତୁ ଲାଷ୍ଟକୁ ବଦନାମ। ଭାବନ୍ତୁ କଷିକରି ନିଜ ମନକୁ ଭାବିଲେ କେତେ ଜାଗାରେ ଆପଣଙ୍କର ଅନ୍ତରର ସମ୍ପର୍କ, ନିବିଡ଼ ସମ୍ପର୍କ ଭାଙ୍ଗି ଯାଇଥିବ, କେବଳ କଥା ଓ କାମରେ ମେଳ ରହିଲା ନାହିଁ, ଏବଂ ଆକ୍ଷେପ ହୋଇଥିବ, ମିଛ କହିଲୁ ମୋତେ, ମୋତେ ଯାହା କହିଥିଲୁ ତାହା ଡାହା ମିଛ ଥିଲା, ମୁଁ ଜାଣିଲି ଆଜି କାହିଁକି ମୋତେ ମିଛ କହୁଥିଲୁ, କାହିଁକି ମୋତେ ଭଣ୍ଡଉଥିଲୁ, କହି ତ ଦେଇଥା ତାଙ୍କୁ ଖୋଲିକିରି, ମନ ଖୋଲିକିରି ମୁଁ ପାରିବିନି ବୋଲି ମୁଁ ଖୁସି ହେଇଥାନ୍ତି। କଥା ଦେଲୁ, ପ୍ରତିଶ୍ରୁତି ଦେଲୁ, ପ୍ରମିସ୍ ଦେଲୁ, ହୋପ୍ ଦେଲୁ, ସ୍ୱପ୍ନ ଦେଖେଇଲୁ, କିନ୍ତୁ କଲୁ ନାହିଁ, ଭାଙ୍ଗିଗଲା ସମ୍ପର୍କ। ସେଇଥିପାଇଁ କି ଯୁବକ ଯୁବତୀମାନେ ଆମେ ଯେଉଁ ୟୁଥ୍ ପାୱାର କହୁଛୁ, ଭଲ ପାଉଛନ୍ତି, ଚାରି ବର୍ଷ, ପାଞ୍ଚ ବର୍ଷ, ଛଅ ବର୍ଷ ବାହା ହେଉଛନ୍ତି, କିନ୍ତୁ ବାହାଘରର ପାଞ୍ଚ ଛଅ ମାସ ପରେ ମନମାଳିନ, ମତାନ୍ତରରୁ ମନାନ୍ତର, ପାଟି ତୁଣ୍ଡ, ଝଗଡ଼ା, ତାପରେ ଅଦାଲତରେ ଛିଡ଼ା, ଆଉ ତାପରେ କ'ଣ ମୁଁ କହିବା ଦରକାର ନାହିଁ, ସମ୍ବାଦପତ୍ରରେ ଆପଣମାନେ ପଢ଼ୁଛନ୍ତି ଏବଂ ଦେଖୁ ବି ଚାହୁଁଛନ୍ତି। ଅନ୍ୟ ଜାଗା ତ ବାହାଘର ହେଇ ବି ପାରୁନି, କେବଳ ଗୋଟିଏ କଥା ଆଉ କାମ ଏକ ନାହିଁ, କାରଣ ସେଇ ଅନୁସାରେ ଜଣଙ୍କ ସହିତ ମୁଁ କଥା ହେଉଥିଲି, ସେ କହିଲେ ଆଜ୍ଞା ଇଏ ଚାରି ବର୍ଷରେ ଭଲ ପାଇବା ଭିତରେ ମୋତେ ଯେତେ କମିଟମେଣ୍ଟ ଦେଇଥିଲେ ଗୋଟିଏ ବି ରଖିଲେନି, ସବୁ ଭୁଲିଗଲେ, ଏତେବେଳୁ କହୁଛନ୍ତି କ'ଣ ନା ଦେଖ ଆଉ ମୋ ମମି ଯାହା କହୁଛନ୍ତି, ଭଲ ପାଇଲା ବେଳେ ମମି କେଉଁଠି ଥିଲେ? ତେଣୁ କମିଟମେଣ୍ଟ ଯଦି ଗୋଟିଏ ବି ରହିଲା ନାହିଁ, ସମ୍ପର୍କ କ'ଣ ରହିବ? ଆପଣ ଭାବିଲେ ଦେଖିକିରି, ବିବାହିତ ଜୀବନ, ନୂଆକରି ସଂସାର ଗଢ଼ୁଛନ୍ତି, ଏଇ କଥା ଓ କାମର ଡିଫରେନ୍ସ ଯୋଗୁଁ ଭାଙ୍ଗିଗଲା। ବହୁତ ଲୋକ ନିଜକୁ ଅତି ଓଭର ସ୍ମାର୍ଟ ଭାବନ୍ତି, ଅତି ଓଭର ସ୍ମାର୍ଟ, ଅହଂ, ସେ ବୁଝିପାରନ୍ତି, ଜ୍ଞାନ ଅଛି, ଜ୍ଞାନ ଅଛି, ସ୍କିଲ୍ ଅଛି, ଅଭିଜ୍ଞତା ଅଛି, କିନ୍ତୁ ଦୁର୍ବୁଦ୍ଧି, ଯେଉଁଟା ପାରିବନି ସେଇଟା କହିବ, ଆଉ ଯେଉଁଟା କହିବ ପାରିବାର ଥିଲା ବି ଚିଠି ଜାଣିକିରି କରିବିନି, କରିବିନି, ଇଭିଲ୍ ଇଣ୍ଟେନସନ୍, ଲାଭ କ'ଣ ହେବ? ବହୁତ କୋଶ୍ଚିନ୍ ଭିତରୁ ଗୋଟିଏ କୋଶ୍ଚିନ୍ ନେଇଯିବା, ସେ କୋଶ୍ଚିନ୍ରେ ଲେଖିଥିଲେ, ଅନେକ ସମୟରେ ଆମେ ଜାଣିଛୁ ଏ କାମଟା କରିପାରିବୁ, ସେଇ ଅନୁସାରେ କଥା ଦେଲୁ, କମିଟମେଣ୍ଟ ଦେଲୁ କରିବୁ ବୋଲି, କିଛିଟା ଏଭଳି ଅନଏକ୍ସପେକ୍ଟେଡ୍ ରିଜନ୍ ଯୋଗୁଁ ଯଦି କାମଟା ନହିପାରିଲା, ଆର ବନ୍ଧୁ ଜଣବା ଯାହାକୁ କମିଟମେଣ୍ଟ, ସିଏ ଭୁଲ ବୁଝିଲେ ସମ୍ପର୍କ କାଟି ଦେଉଛି। ସାର୍ ଏଠି କ'ଣ କରାଯିବ, ଏଭଳି ଗୋଟେ ପ୍ରଶ୍ନ ଆସିଲା। ଠିକ୍ ଅଛି, କିଛି ମନଦୁଃଖ କରନ୍ତୁ ନାହିଁ, କାରଣ ମନଦୁଃଖ କାହିଁକି କରନ୍ତୁ ନାହିଁ, କାରଣ ଆପଣଙ୍କର ମନ୍ଦ ଉଦ୍ଦେଶ୍ୟ ନାହିଁ, ଆପଣଙ୍କର ହୃଦୟ ସଫା, ପଜିଟିଭ୍ ଆଟିଚ୍ୟୁଡ୍, ପର୍ପସେସ୍ ଗୁଡ୍ ଆପଣ କହିଥିଲେ, କିନ୍ତୁ କହିପାରିବାନି, କାରଣ ଅପ୍ସ ଆଣ୍ଡ ଡାଉନ୍ସ ଅଛି ଜୀବନରେ, ଅପ୍ସ ଆଣ୍ଡ ଡାଉନ୍ସ ଅଛି ଆମର ଜୀବନରେ, କୌଣସି ରାସ୍ତାଟା ପ୍ଲେନ୍ ନୁହଁ, ରୋଜେସ୍ ନୁହଁ, କାରଣ ଏଇଥିରେ ରତନ ଟାଟା କହିଥିଲେ, ରତନ ଟାଟା ଗୋଟିଏ କଥା କହିଥିଲେ, ଆମର ଜୀବନଟା, ଲାଇଫ୍ ଇଜ୍ ଫୁଲ୍ ଅଫ୍ ଅପ୍ସ ଆଣ୍ଡ ଡାଉନ୍ସ, ଅପ୍ସ ଆଣ୍ଡ ଡାଉନ୍ସ ଆର୍ ଇମ୍ପୋର୍ଟାଣ୍ଟ ଇନ୍ ଆର୍ ଲାଇଫ୍, କାରଣ ଗୋଟେ ସିମ୍ପଲ୍, ଆମର ଯେତେବେଳେ ହାର୍ଟ ଟେଷ୍ଟ ହୁଏ, ଇସିଜି, ଇସିଜି ଯଦି ଷ୍ଟ୍ରେଟ୍ ଲାଇନ୍ ହୋଇଗଲା ମିନ୍ସ ମଣିଷ ନାହିଁ, ଡେଡ୍, ତେଣୁ ଇସିଜିଟା ବି ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ ହେଉଛି, ଜଣାଉଛି ମଣିଷ ଇଜ୍ ଆଲାଇଭ୍, କେତେ ବଡ଼ କଥାଟି ସେ କହିଥିଲେ। ତେଣୁ ଅପ୍ସ ଆଣ୍ଡ ଡାଉନ୍ସ ରହିବ, ଭାଙ୍ଗି ପଡ଼ନ୍ତୁ ନାହିଁ, ଏଇଠି କହୁଛି ଭାଙ୍ଗି ପଡ଼ନ୍ତୁ, ତାହେଲେ କ'ଣ ହେବ? ପ୍ରଥମ କଥା, ନିଜର ଭୁଲଟାକୁ ସ୍ୱୀକାର କରନ୍ତୁ। ଆମେ ହଠାତ୍
ନିଜର ଭୁଲଟାକୁ ନ ମାନି ନିଜର ଭୁଲଟାକୁ ନ ଦେଖି ଅନ୍ୟର ଭୁଲ ଦେଖୁ, ତାକୁ ବ୍ଲେମ୍ କରୁ, ଆଉ ଜଷ୍ଟିଫାଏ କରି କରି ଯାଉ, ଜଷ୍ଟିଫାଏ କରି କରି ଯାଉ ଯେ କାହାର ଏମିତି ହେଉନି, ଏ ତ ମୋର ଛୋଟିଆ ଭୁଲଟା, ନା ନିଜର ଭୁଲଟାକୁ ଦେଖନ୍ତୁ ଆଣ୍ଡ ଡେଭଲପ୍ ଦି ହାବିଟ୍ ଅଫ୍ ଲର୍ଣ୍ଣିଂ ଫ୍ରମ୍ ମିଷ୍ଟେକ୍, ନିଜର ଭୁଲରୁ ଶିଖିବାର ଅଭ୍ୟାସଟା ଡେଭଲପ୍ କରନ୍ତୁ, ଆପଣ ଦେଖିବେ ଜିତିବେ ଆପଣ। ଅନେକ ସମୟରେ ବହୁତ ଲୋକ ନିଜର ଭୁଲଟାକୁ ଜାଣିକରି ବି ମାନନ୍ତି ନାହିଁ, ତାହା ଆମକୁ ମାନେ ଏତେ ବାଧା ଦେଇ ଦେଇ ଶିଖିବାର, କାହିଁ କହିଲେ ଶିଖିପାରିବାନି। ଲର୍ଣ୍ଣିଂ ନେଭର ଏଣ୍ଡସ୍, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ଶିଖିବା। କେମିତି ଶିଖିବା? ନିଜ ଭୁଲରୁ ଶିଖିବା ନା? ଆଗ ନିଜ ଭୁଲରୁ ଶିଖିବା, ଡେଭଲପ୍ ଦ୍ୟାଟ୍ ହାବିଟ୍, ପ୍ରାକ୍ଟିସ୍ ଅଫ୍ ଲର୍ଣ୍ଣିଂ ଫ୍ରମ୍ ଓନ୍ ମିଷ୍ଟେକ୍। ଆଉ ଯେଉଁମାନେ ଜାଣିଶୁଣିକିରି ମିଷ୍ଟେକ୍ କରୁଛନ୍ତି, ଯେଉଁମାନେ ଜାଣିଶୁଣିକିରି ମିଛ କହିଛନ୍ତି, ଯେଉଁମାନେ ଜାଣିଶୁଣିକିରି ଫଲ୍ସ ପ୍ରମିସ୍ ଦେଇଛନ୍ତି, ଯେଉଁମାନେ ଜାଣିଶୁଣିକି ଠକିବା ପାଇଁ ଲୋକକୁ ଭଣ୍ଡେଇବା ପାଇଁ ଏଣୁତେଣୁ କଥା କହିଛନ୍ତି, ତାଙ୍କୁ ନମସ୍କାର, ଆମେ ତାଙ୍କୁ ପାରିବୁନି, ତାଙ୍କ ବିଷୟରେ ଆଲୋଚନା କରିବାନି, କାରଣ ସେମାନେ ଆମ ପାଇଁ ରୋଲ୍ ମଡ଼େଲ୍ ନୁହନ୍ତି, ସେମାନେ ଆମ ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ଆମେ ସବୁବେଳେ ସତ୍ସଙ୍ଗରେ ରହିବା, ସତ୍ସଙ୍ଗରେ ରହିବା ସେବେଠୁ ସବୁଠୁ ବଡ଼ କଥା, କାରଣ ସତ୍ସଙ୍ଗରେ ରହିଲେ ଆମର ଯେ ପ୍ରକୃତ ବନ୍ଧୁ ସେ ଆମକୁ କହିଦେବ, ତୁ ଏଇଟା କାହିଁକି କହିଲୁ, ତୁ ଏଇଟା କ'ଣ କରିପାରିବୁ, ତୁ ଏଇଟା କାହିଁକି କହିଲୁ, ତୁ କରିପାରିବୁ, ଏଇଟା କରିପାରିବୁନି, ଆଉ ଯେଉଁ ଡେଡ୍ଲାଇନ୍ ଦିଆହେଇଛି ଏଇଟା ତ ଚାରିଦିନର କାମ, ତୁ ଦୁଇ ଦିନରେ କେମିତି ହଁ ମାରିଦେଲୁ, ଟିକେ ଟାଇମ୍ ନେଲୁ ନାହିଁ, ଏଇଟା ହେଲା ସତ୍ସଙ୍ଗ। ସେ ବାଟ ବତେଇବ, ସେ କହିବ ନାଇଁରେ ଭାଇ ଏମିତି ହେବ ନାହିଁ। କିନ୍ତୁ କେତେ ଜଣ ଏଠି ଅଛନ୍ତି, କାରଣ ଆମର କାନ ତ ସବୁବେଳେ ପ୍ରଶଂସା ଶୁଣିବ, ବାହାଦୁରୀ ଶୁଣିବ, ତେଣୁ ଯିଏ ଏଇ ପ୍ରଶ୍ନ ପଚାରିଛନ୍ତି ମୁଁ ତାଙ୍କ ପାଇଁ ଉତ୍ତର ଦେଉଛି, କିନ୍ତୁ ଆ ପାଇଁ ଆମର ହଜାର ହଜାର ଦର୍ଶକ ବି ଉପକାର ପାଇଯିବେ, କାରଣ ସମସ୍ତଙ୍କ ମନରେ ଅଛି। ତେଣୁ ଯଦି ବି କରି ନ ପାରିଲେ, ଆର ବନ୍ଧୁ ଆପଣ ଯାହାଙ୍କୁ କହିଥିଲେ ହେଲେନି, ସେ ଭୁଲ ବୁଝିବେ, ତାଙ୍କୁ ଆପଣ ସିଏ ଆପଣଙ୍କୁ ଭୁଲ ବୁଝିବେ, କିନ୍ତୁ ଆପଣ ତାଙ୍କୁ ଭୁଲ ବୁଝନ୍ତୁନି। ନମସ୍କାର କରନ୍ତୁ, ସରେଣ୍ଡର କରନ୍ତୁ, ବିନମ୍ର ଭାବରେ, ଆସର୍ଟି ଭାବରେ, ହସି ହସି ନିଜର ଭୁଲଟାକୁ ମାନନ୍ତୁ, ଏବଂ ଆଉ ଟିକେ ପାଦେ ଆଗକୁ ଯାଆନ୍ତୁ, କୁହନ୍ତୁ ମୋତେ ଆଉ ଗୋଟିଏ ଚାନ୍ସ ଦିଅନ୍ତୁ, ମୁଁ କରିକିରି ଦେଖେଇବି। କାରଣ ଆପଣ ଯଦି ଭୁଲ ମାନିଲେ, ଆର ଲୋକଟି ବି କେବେ ଭୁଲ ବୁଝିବ ନାହିଁ, କାରଣ ସମସ୍ତଙ୍କ ଭିତରେ ଦେବତ୍ୱ ଅଛି, ଡିଭାଇନିଟି ଅଛି, ସେ ମୋଟେ ଭୁଲ ବୁଝିବେ ନାହିଁ, ଥରେ କହିକି ଦେଖନ୍ତୁ ନା। କିନ୍ତୁ ରାଗ ରଖିବେନି, ଇଗୋ ରଖିବେନି, କୌଣସି ପ୍ରକାରର ଇଭିଲ୍ ଇଣ୍ଟେନସନ୍ ରଖିବେନି, ନେଗେଟିଭ୍ ଆଟିଚ୍ୟୁଡ଼୍ ବି ରଖିବେନି, ସରେଣ୍ଡର ଭାବ, ବିନମ୍ର ଭାବ, ହମ୍ବଲନେସ୍, ଆସର୍ଟିଭ୍ ବିହେଭିଅର୍, ତାପରେ ଦେଖିବେ। ତେଣୁ ଭୁଲ ଯିଏ ମାନେ ସେ ସବୁବେଳେ କରେକ୍ଟ କରେ, କରେକ୍ଟ କରେ, ନିଜକୁ କରେକ୍ଟ କରେ। ଆଣ୍ଡ ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ଆମେ ଯଦି ସେଲ୍ଫ ଅଡିଟ୍ କରିବା, ଆତ୍ମସମୀକ୍ଷା କରିବା, ନିଜ ସହିତ ଆଜି ସକାଳୁ ଆରମ୍ଭ କରି ଏପର୍ଯ୍ୟନ୍ତ ମୁଁ କେତେ ଜାଗାରେ ମୋର କଥା ଓ କାମର ଭିତରେ ଗ୍ୟାପ୍ ଅଛି, କାହିଁକି ଅଛି, କେଉଁ ରିଜିନ୍ ଯୋଗୁଁ ଅଛି, ଅନ୍ୟର ଭୁଲ ନାହିଁ, ମୋର କ'ଣ ଭୁଲ ଥିଲା, ତାପରେ ଦେଖିବେ ନିଜେ ଖାତା କଲମରେ ଲେଖିବେ, ଏଇଠି ମୋର କହିବାର ଉଚିତ ନଥିଲା, ମୋର ଏଠି ଅଳ୍ପ କହିବାର ଥିଲା, ମୋର ଏଠି ହାଫ୍ ଯିବାର ଥିଲା, ମୁଁ ଏଠି ଟାଇମ୍ ନେବାର ଥିଲା, ତାପରେ କିଏ ଏନରିଚ୍ ହେଲା। ଏଇ ତ ଆମର ଲକ୍ଷ୍ୟ ନା, ଥିଙ୍କ୍ ବିୟଣ୍ଡ ନ୍ୟୁ ସେଭେନ୍, ତ ଲକ୍ଷ୍ୟ ଏତିକି ହେଲା, ଏନରିଚିଂ ସେଲ୍ଫ, ଏନରିଚିଂ ସେଲ୍ଫ। ପ୍ରତ୍ୟେକ ଯୁବକ ଆମେ କହୁଛୁ ଏନରିଚିଂ ୟୁଥ୍ ପାୱାର, କିନ୍ତୁ ୟୁଥ୍ ଯଦି ନିଜେ ନ ଭାବିବ ଏନରିଚିଂ ସେଲ୍ଫ, ମୁଁ ନିଜକୁ କେମିତି ଏନରିଚ୍ କରିବି। କହିଥିଲି ଆଗରୁ, କହିଥିଲି ଆଗରୁ ସ୍ୱପ୍ନରେ ଯେ ଆସନ୍ତା କାଲିଟା ଆଜିଠାରୁ 1% ବେଟର ହେବ, ଏଇଟା ମୋର ଫୋକସ୍, ଦ୍ୟାଟ୍ ଇଜ୍ ଏନରିଚ୍ମେଣ୍ଟ। ଅତୀତକୁ ଅନେଇ ପଚାରିବାନି କାହିଁ ହେଲା ନାହିଁ, ଆଗକୁ ଅନେଇ ପଚାର ୱାଇ ନଟ୍, ଏସ୍ ଆଇ ୱିଲ୍ ଡୁ ଇଟ୍, ସେଇ ତ କନଫିଡେନ୍ସ, ଦ୍ୟାଟ୍ ଇଜ୍ କନଫିଡେନ୍ସ, ଏସ୍ ମୁଁ କରିବି, ନିଶ୍ଚିତ କରିବି। ତେଣୁ ଯେତେବେଳେ ବି ଆପଣ ଯାହା କରିବେ କାମ, କାମଟା ଇଫେକ୍ଟିଭ୍ ହେବ, ଦୁର୍ବଳିଆ କାମ ହେବନି, ୱିକ୍ କାମ ହେବନି, କାମ ଚା ଟିକେ ଚଳେଇ ଦେଉନ ନା, ଚଳେଇବି କାହିଁକି, ଚା'ଟା ଯେମିତି ଗରମ ହେବା କଥା ହେବ, ଗରମ ଚା' ପିଇଦେଲେ ମୁଣ୍ଡ ବ୍ୟଥା ଚାଲିଯିବ। ମୁଁ ଗୋଟେ ଛୋଟିଆ କଥା କହୁଛି, ଦିନେ ବରହମପୁରରେ ଗୋଟିଏ ସଭା ପାଇଁ ଯାଇଥିଲି, ପାଖରେ ଟିକେ ବୁଲୁଥିଲି, ସେଇ ଗଳି ପାଖରେ ଗୋଟେ ଚା' ଦୋକାନ ଥିଲା, ସେଠି ଜଣେ ସ୍ତ୍ରୀ ଲୋକ ଚା' ବିକୁଥିଲେ, ବହୁତ ଭିଡ଼ ହେଉଥିଲା। ଜଣେ ଆସି କହିଲେ ଚା'ଟା କ'ଣ ଆଜି ଏମିତି ଲାଗୁଛି, ଏଇଟା କ'ଣ ଟିକେ ନାକ ଆଉ ଥରେ ଗରମ କରିଦେଇଛ କି? ସାଙ୍ଗେ ସାଙ୍ଗେ ସେ କହିଲା ଛାଡ଼ି ଦିଅନ୍ତୁ, ନିଅନ୍ତୁ ଫ୍ରେଶ୍ଟା। ଆଃ କ'ଣ କଥା, ଛାଡ଼ି ଦିଅନ୍ତୁ, ନିଅନ୍ତୁ ଫ୍ରେଶ୍ଟା, ତା ଅର୍ଥ ଯାହା ସେ କହିଲେ ଇଏ ସେଇଟାକୁ ବୁଝିଲେ, ଏବଂ ଏମ୍ପାଥେଟିକାଲି କଷ୍ଟମର ରିଲ, ସେ ପାଠ ପଢ଼ୁନାହାନ୍ତି MBA, କିନ୍ତୁ ଜାଣିଲେ କିଛିଟା ଡିଫେକ୍ଟ, ସେ କାରଣ ନିଜର ଡିଫେକ୍ଟ ଜାଣିଛନ୍ତି, ସେ ଚା'ଟା ଦୁଇଥର ଗରମ ହେଇଥିଲା, ଟେଷ୍ଟ ଲାଗୁନାହିଁ। ତେଣୁ ଆମେ ଯେତେବେଳେ ନିଜ ମନ ଖୋଲି କହିବା, ଆର ଲୋକଟିକୁ ଅଣ୍ଡରଷ୍ଟିମେଟ୍ କରିବାନି, ସେ ନିଶ୍ଚୟ ବୁଝିବ। ତେଣୁ ସବୁବେଳେ ଆମେ ଯେକୌଣସି କାମ କରିବା, ପ୍ରତି ଷ୍ଟେପ୍ରେ, ପ୍ରତି ଷ୍ଟେପ୍ରେ ଆମେ ନିଜକୁ ଚେକଅପ୍ କରିବା, ମୁଁ ଠିକ୍ ରାସ୍ତାରେ ଅଛି ତ, ଠିକ୍ କଥା କହିଛି ତ, ଠିକ୍ ବାଟରେ ଯାଉଛି ତ। ଯେମିତି ମୁଁ ଆ ପୂର୍ବଥର କହିଥିଲି, ଯଦି ଆମେ ଜଣକୁ କହିଲେ 9ଟା ବେଳେ ପହଞ୍ଚିବା ତାଙ୍କ ଘରେ, ମୋ ଘରୁ କେତେ ସମୟ ବାଟ, ଅଧଘଣ୍ଟା ବାଟ, ତେଣୁ ମୁଁ 40 ମିନିଟ୍ ପୂର୍ବରୁ ମୋ ଘରୁ ବାହାରିବି, ଦ୍ୟାଟ୍ ଇଜ୍ ପ୍ଲାନିଂ। ତେଣୁ ଯାହା ଆପଣ କଥା ଯାହାକୁ ଦେଉଛନ୍ତି ତା ପାଇଁ ପ୍ଲାନିଂ କରନ୍ତୁ, ଷ୍ଟେପ୍ ୱାଇଜ୍ ବ୍ରେକଅପ୍ କରନ୍ତୁ, ଡିଟେଲ୍ ବ୍ରେକଅପ୍ ପ୍ଲାନ୍, କମିଟମେଣ୍ଟ ୱିଥ୍ ଡେଡ୍ଲାଇନ୍। ଯଦି ମୁଁ କହିଛି ଜଣକୁ କମିଟମେଣ୍ଟ ଦେଇଛି, ପ୍ଲାନିଂ କରନ୍ତୁ, ଡେଡ୍ଲାଇନ୍, ସବ୍ ଡେଡ୍ଲାଇନ୍,
टाइम फैक्टर सब करूँ गोटे गोटे कर चलतु स्टेप वाइज एंड मॉनिटर करूँ मॉनिटर करूँ मु ठीक रे करी छी तो एटा ठीक हैला तो जदि जान लें अबाटर जा पुणी पलि आसे बैगटाक पुणी बैगटा पलि आसे जे मॉनिटर करे जे प्रोआक्टिव हुए जे आगुआ भावना हुए से केबे भी केबे भी कारण मनुष्य मात्र के भूल हबो टू एयर इज ह्यूमन जो मनुष्य काम करछि तार भूल हबो तनो कथा आउ काम भितरे दूरत्वटा को कमेया पई एक करिया पई चेष्टा लागि रहइबो सेहिते पई तो थिंक बियॉन्ड विथ न्यू 7 पुणि थे आप कहि आप होमवर्क पुणी दौर यही तीन टा जाक एपिसोड्रु आप जहाँ शिखिले कागज कलम कर देख लर्निंग लिखतु स्टार्ट प्रैक्टिसिंग प्रैक्टिसिंग आपण मैंने ये आम भिडटा को थे नुह दिथर देखु तीन थर देखु शिखबार अच्छे ना आपण जीवन एनरीच हम पुणी जहाँ मनरे सन्देह थी यही ह्वाट्सअप्रे यही इमेल आईडी क्वेश्चन लिखे मतामत लिखे किप लर्निंग रोचे नमस्कार।